ବାରି ଥିବେ ଦେଖନ୍ତୁ ଆମ୍ବ ଆସିଛି ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜି ନୂଆ ବ୍ଲଗ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟା ବନା ହେଉଛି ଆପଣମାନଙ୍କୁ ଦେଖାହେବ ଘର ଚାଲନ୍ତୁ ଯିବା। ଏ ହେଉଛି ଆମର ଗୋଟେ ଘର, ଏଇ ଆଉ ଗୋଟେ ଘର ଚାଳ ଘର ଦେଖିପାରୁଥିବେ। ଚାଲନ୍ତୁ ଏଇ ଚାଳ ଘରର ହେଉଛି ଭିତର ରୁମ୍ ଆଉ ଆମର ଟିଭି ରୁମ୍ ଦେଖାହେବ ହଲ୍ ରୁମ୍। ଏଇଟା ହେଉଛି ଆମର ହଲ୍ ରୁମ୍ ଦେଖିପାରୁଥିବେ। ଏଠି ଟିଭି ଲାଗିଛି, ଏଇଟା ଦେଖ ହାଇ କରିଦିଅ, ହାଇ କରିଦିଅ। ଆଉ ଦେଖା ଆଉ ଗୋଟେ ରୁମ୍ ଦେଖିପାରୁଥିବେ। ଏଇ ହେଉଛି ଆଉ ଗୋଟେ ରୁମ୍। ଆମର ବାରିର ଦୃଶ୍ୟ ଦେଖା ଆପଣମାନଙ୍କୁ ଦେଖନ୍ତୁ। ଏଇଟା ଆମର ହେଉଛି ବାରି ଦେଖିପାରୁଥିବେ। ଦେଖନ୍ତୁ ଆମ୍ବ ଆସିଛି ଛୋଟ ଗଛଟାରେ। ଏ ହେଉଛି ନଡ଼ିଆ ଗଛ ଦେଖିପାରୁଥିବେ ଆମ୍ବ। ଏ ହେଉଛି କଅଁଳା ଗଛ।